ଏନ୍କେ ମିଡ଼ିଆ ସ୍ପେଶାଲ ଡେରେ ମୁଁ ପ୍ରଥମେ ମାନେ ସାଧୁବାଦ ଦେବି ପ୍ରବାଦ ପୁରୁଷ ବିଜୁ ପଣ୍ଡାୟକୁ, ତା ସହିତ ତାଙ୍କର ସୁପୁତ୍ର ନବୀନ ପଣ୍ଡାୟକୁ ଏବଂ ଆମର ବିଧାୟକ ମହାଶୟ ପ୍ରମୋଦ କୁମାର ମଲ୍ଲିକ। ଆଉ ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଆଜି ସାକାର ହେବାକୁ ଯାଇଛି, ଯାହାକି 5,000-6,000 ଗୋଷ୍ଠୀର 70 ଲକ୍ଷ ମହିଳା ଆଜି ନବୀନ ପଟ୍ଟନାୟକଙ୍କର ଅନୁଗତ। ତେଣୁ ତାଙ୍କର ସ୍ନେହ ଶ୍ରଦ୍ଧା ଇତିହାସରେ ସୁନାକ୍ଷରେ ଲିପିବଦ୍ଧ ରହିବ, ତାଙ୍କର ମହିଳାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଆଉ ଆମେ ଆଜି ତାଙ୍କ ପାଇଁ ସକ୍ରିୟ ହୋଇଯାଇଛୁ ଏବଂ ଆମର ଆର୍ଥିକ ପରିସ୍ଥିତି ସୁଦୃଢ଼ ହୋଇଛି ଏବଂ ଆଜି ମହାସ୍ରୋତରେ ଯେଉଁ ନାରୀମାନେ ସାମିଲ ହେଉଛନ୍ତି, ମିଶନ ଶକ୍ତିର ଅଗ୍ରଗତି ହୋଇଛି ଏବଂ ତାଙ୍କର ଆର୍ଥିକ ସମୃଦ୍ଧି ଘଟିଛି, ସେଥିପାଇଁ ଆମ ଦେଶ ଆଜି ଗର୍ବିତ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଓ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ କଟକ ଜିଲ୍ଲା ନିଆଳି ଅଚିହ୍ନା ପଡ଼ିଆରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଯୋଗଦେଇ ଦେଶରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ମହିଳା ଅଧିକ ସଂଖ୍ୟକ ଆଗକୁ ଆସିଲେ ସମାଜ ଆହୁରି ପରିବର୍ତ୍ତନ ହେବ ବୋଲି ଉପସ୍ଥିତ ମହିଳାମାନଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଆଳି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଣିଙ୍କ ସମେତ ବହୁ ମହିଳା ନେତ୍ରୀ ଯୋଗ ଦେଇଥିଲେ। ଏହି ସମାବେଶରେ ନିଆଳି, କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକର ପ୍ରାୟ 5,000 ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏଇ ଯେଉଁ ସମୟ ରହିଲା ଏବଂ ତା ବ୍ଲକ 3 ଦିନ ମଧ୍ୟ ଗଢ଼େଇ ଦିଆହେଇଛି। ଆମେ ସମସ୍ତେ ଫୁଲପଲ୍ଲୀ ଯେଉଁ ବିଜୁଙ୍କ ଆଦର୍ଶ ଥିଲା, ଯେଉଁ ବିଜୁଙ୍କ ତ୍ୟାଗ ଥିଲା ଗୋଟେ ନୂତନ ଓଡ଼ିଶା ଗଢ଼ିବା ପାଇଁ ତାଙ୍କ ଯେଉଁ ଆକାଂକ୍ଷା ଥିଲା ଏବଂ ଦିନେ ସେଥିରୁ ବାହାର ଯାଇ କହିଥିଲେ ମୋତେ ମୋ ସ୍ୱାଧୀନତା ଦିଅ, ଯେ ମୋ ଓଡ଼ିଶାରେ ଖଣି ପାଣି ସବୁ ଭକ୍ତି ଅଛି, ଆମର ଖଣିଜ ସମ୍ପଦ ଭକ୍ତି ଅଛି, ପ୍ରାକୃତିକ ସମ୍ପଦ ଭକ୍ତି ଅଛି, ତଥାପି ଓଡ଼ିଆ ଗରିବ ସେ ଦିନ ନାହିଁ। ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷ ଭିତରେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିଛନ୍ତି ଏବଂ ଓଡ଼ିଶା ଆଜି ସବୁ କ୍ଷେତ୍ରରେ ଆଗାମୀ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ଏବିଏସ୍ ଅକ୍ସଫୋର୍ଡ ସ୍କୁଲର ଉମା କାଣ୍ଡି କଣ୍ଟାପଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଂଗଠନରେ ଏକ ପ୍ରମୁଖ ଭୂମିକା ନେଇଛନ୍ତି ସାମନ୍ତରା। ନିଆଳି ନିର୍ବାଚନ ମଣ୍ଡଳୀର 10 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତେ ଆନ୍ତର୍ଜାତିକ ମହିଳା ଦିବସ ବୋଲି ସମଗ୍ର ବିଶ୍ୱ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛି ଏବଂ ଆମେ ମଧ୍ୟ କଣ୍ଟାପଡ଼ା ବାରଙ୍ଗ ନିଆଳିଠାରେ ପାଳନ କଲୁ। ଯେହେତୁ ହେଲା ଆମର ମହକୁମା ଆମ ନିର୍ବାଚନ ମଣ୍ଡଳୀର ଏବଂ ଏଠି ହଜାର ସଂଖ୍ୟାରେ ମହିଳା ଆସିଥିଲେ, ଆମେ 3ଟି ବାର୍ତ୍ତା ତାଙ୍କୁ ଦେଲୁ। ଗୋଟିଏ ହେଉଛି ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁ, ଜନ୍ମ ଜୟନ୍ତୀ ବୟସ ବର୍ଷ, ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏକି ମହିଳାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପଦକ୍ଷେପ ନେଇଥିଲେ ଏବଂ ତାକୁ ନବୀନ ପଟ୍ଟନାୟକ ଆଉ 2 ପଦ ଆଗେଇ ନେଇଛନ୍ତି, ସେ ବିଷୟରେ ସେ ମହିଳାମାନଙ୍କୁ ସମ୍ବାଦ ଦେଲୁ। ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ କର୍ତ୍ତବ୍ୟ କ'ଣ, ମହିଳାମାନଙ୍କ ଆଦର୍ଶ କ'ଣ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ଦେଶରେ କ'ଣ କ'ଣ କାମ କରିବା ଉଚିତ ଏବଂ ମହିଳାମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ,
ତାପାଇଁ ସମସ୍ତ ଆମର ଯେଉଁମାନେ ସେ ମହିଳା ମାନେ ଥିଲେ ପ୍ରତିନିଧି ସମସ୍ତେ ତାଙ୍କ ବକ୍ତବ୍ୟ ଦେଲେ ଏବଂ ଆଜି ମହିଳା ଦିବସ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ସମ୍ପୂର୍ଣ୍ଣ ସଫଳ ହୋଇଛି ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ତାହା 100 ଭାଗ ସମ୍ପୂର୍ଣ୍ଣ ହୋଇଛି। ଯିଏକି ଆମର ଯେ ପର୍ଯ୍ୟବେକ୍ଷକ ଆସିଥିଲେ ମାନସୀ ସୁନ୍ଦରାୟ ସେ ମଧ୍ୟ ଦେଖିବାକୁ ଭାରି ଖୁସି ହୋଇଛନ୍ତି ଏବଂ ସେ ମଧ୍ୟ ସେ ଅନୁସାରେ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ସରକାର ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ତା ପାଇଁ ବହୁତ ବହୁତ ସାଧୁବାଦ ଦେବି ବିଜୁ ବାବୁଙ୍କୁ, ନବୀନ ବାବୁଙ୍କୁ, ଆଉ ଆମ ଏରିଆ ଲେଡ଼ିଜ୍ ମାନଙ୍କୁ, ମାନେ ବହୁତ କିଛି ଡେଭଲପମେଣ୍ଟରେ ଆଗକୁ ଆଣିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ସାର୍ଙ୍କୁ। ଏନ୍ କେ ମିଡ଼ିଆ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ।